ଭାରତୀୟ ନବରାତ୍ରି ମହାଳୟା ଅମାବାସ୍ୟା ସହ ସମାପ୍ତ ହୁଏ ପିତୃପକ୍ଷ ଆଉ ଆରମ୍ଭ ହୁଏ ନବରାତ୍ର। ଚଳିତ ଥର ସେପ୍ଟେମ୍ବର 26ରୁ ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଚାଲିବ ନବରାତ୍ରି। ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା 26 ସେପ୍ଟେମ୍ବର ସୋମବାର ଦିନ ନବରାତ୍ରି ପ୍ରାରମ୍ଭ ହେବ, ଯାହା ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ପାଳିତ ହେବ। ଚଳିତ ବର୍ଷ ସୋମବାରରେ ଆରମ୍ଭ ହେଉଛି ନବରାତ୍ର। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ନବରାତ୍ରିରେ କାର୍ଯ୍ୟସିଦ୍ଧି, ଅର୍ଥସିଦ୍ଧି, ପଦ ପ୍ରତିଷ୍ଠା ପାଇଁ ଦେବୀ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା କରାଯାଏ। ନବରାତ୍ରିରେ 9 ଦିନ 9 ଦେବୀଙ୍କ ଉପାସନା କରାଯାଇଥାଏ। ମା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କ୍ୟାତୟନୀ, କାଳରାତ୍ରୀ, ମହାଗୌରୀ ଏବଂ ମା ସିଦ୍ଧିଦାତ୍ରୀଙ୍କୁ ଉପାସନା କରାଯାଇଥାଏ। ବିଶ୍ୱାସ ରହିଛି ମାଙ୍କ ଆରାଧନା କରିବା ଦ୍ୱାରା ଇଚ୍ଛା ମୁତାବକ ଫଳପ୍ରାପ୍ତି ହୁଏ। ହେଲେ ଏହି ନବରାତ୍ରିରେ କ'ଣ କରିବେ ଆଉ କ'ଣ ନ କରିବେ, ଆସନ୍ତୁ ଜାଣିବା। ନବରାତ୍ରି ବେଳେ ମା ଦୁର୍ଗାଙ୍କ ପ୍ରତିମା ବା ମୂର୍ତ୍ତି ସମ୍ମୁଖରେ ପ୍ରତିଦିନ ଲାଲ ଫୁଲ ଅର୍ପଣ କରିବେ। ଏହି 9 ଦିନ ପର୍ଯ୍ୟନ୍ତ ଚୁଟି କିମ୍ବା ନିଶ ଦାଢ଼ି କାଟିବା ଅନୁଚିତ। ନବରାତ୍ରି ବେଳେ ମାଂସାହାରୀ ଭୋଜନ, ପିଆଜ ରସୁଣ ଖାଇବା ଅନୁଚିତ। ପିଆଜ ରସୁଣ ଛଡ଼ା ଅନ୍ନ ସେବନ ମଧ୍ୟ କରିବା ଅନୁଚିତ। ଏହାସହ ଲୁଣ ମଧ୍ୟ ଖାଇବା ଅନୁଚିତ। 9 ଦିନ ପର୍ଯ୍ୟନ୍ତ ଲେମ୍ବୁ କଦାପି କାଟିବା ଉଚିତ ନୁହେଁ, ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। 9 ଦିନ ପର୍ଯ୍ୟନ୍ତ ଦିନବେଳା କିମ୍ବା ଦ୍ୱିପ୍ରହର ସମୟରେ ଶୋଇବା ଉଚିତ ନୁହେଁ। ଶୋଇବା ଦ୍ୱାରା ବ୍ରତ ରଖିବାର ମହତ୍ତ୍ୱ ରହେ ନାହିଁ ଏବଂ ବ୍ରତର ଫଳ ମଧ୍ୟ ପ୍ରାପ୍ତି ହୁଏ ନାହିଁ। 9 ଦିନ ପର୍ଯ୍ୟନ୍ତ କଳା ପୋଷାକ ପିନ୍ଧିବା କଥା ନୁହେଁ। ନବରାତ୍ରି ବେଳେ 9 ଦିନ ପର୍ଯ୍ୟନ୍ତ ଚମଡ଼ାରେ ତିଆରି ହୋଇଥିବା ଜିନିଷ କଦାପି ପିନ୍ଧିବା ଉଚିତ ନୁହେଁ। ଛୋଟ କନ୍ୟାଙ୍କୁ ଘରେ ଭୋଜନ କରାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।